ଜଗନ୍ନାଥ। ଆଜି ଭଲ କଥା ଛୁଆ ମନେ ରଖ। ଆଜି ଆଲୋଚନା କରିବା ଅର୍ଥ ମୃତ୍ୟୁର କାରଣ। ବୁଝିପାରୁଛ? ତୁମେ ଅତୀତକୁ ପଳାଅ। 2000 ମସିହା ତଳକୁ। ସେତେବେଳେ ଲୋକଙ୍କ ପାଖରେ ଧନ ନଥାଏ। ଧନ ଯେତେବେଳେ ନଥାଏ କିନ୍ତୁ ଧର୍ମ ଥାଏ, ବିଶ୍ୱାସ ଥାଏ। ସେତେବେଳେ ଲୋକମାନେ କ'ଣ କରୁଥିଲେ? ଧାରେ ଉଧାର ଆଣିକି ଚଳି ଯାଉଥିଲେ। ବୁଝିଯାଉଛି? କିନ୍ତୁ ବର୍ତ୍ତମାନ ସମୟ କେମିତି ଦେଖ, କାଳର ଚକ୍ରରେ ଏମିତି ଗୋଟେ ସମୟ ଆସିଛି, ଲୋକଙ୍କ ପାଖେ ଆଉ ଧନର ଅଭାବ ନାହିଁ। ଗୋଟିଏ ଅଭାବ ରହିଯାଏ, କ'ଣ? ଧର୍ମର ଅଭାବ। ଯେତେ ବଡ଼ ଧନୀ ହଉ, ଯେତେ ଧନ ଥାଉ, ଦେଖ ତା ଘରେ ସେତେ କରେ ନା ନାହିଁ? ମଣିଷ ଶାନ୍ତିରେ ଟିକେ ରହିବାକୁ ଚେଷ୍ଟା କରିছে, ରହିପାରେ। କୋଉଠି ପୁଅ ବୋହୂରେ ଝଗଡ଼ା, କୋଉଠି ଝିଅ ଜ୍ୱାଇଁରେ ଝଗଡ଼ା, କୋଉଠି ସ୍ୱାମୀ ସ୍ତ୍ରୀରେ ଝଗଡ଼ା। କାରଣ କ'ଣ? ସବୁ ଧନର କାରଣ। ସେଟା ତାଙ୍କ ଦୋଷ ନୁହେଁ, ସେଟା ଆମ ଦୋଷ। କାହିଁକି? ଆମେ 7 ପୁରୁଷକୁ ଧନ ରଖିଲେ। ମଣିଷ ଚଳିବା ପାଇଁ ଯେତିକି ଦରକାର ତାଠୁ ଅତ୍ୟଧିକ ଲୋଭ କରିକି ଆମେ କ'ଣ କଲେ? ଧନ ସଞ୍ଚୟ କଲେ। ଯେତେବେଳେ କଲେ, ସେ ପିଲାଟି କ'ଣ କଲେ? ଆମେ ଖାଲି ଯାହା ଚାହିଁଲା ତାହା ଦେଲେ। ସେ ଆଉ ଧନର ମହତ୍ଵ କ'ଣ ଜାଣିଲା? ଧନଟା ଆସିବା, ଟଙ୍କାଟିଏ ଆସିବା କେତେ କଷ୍ଟ ସେ କ'ଣ ଜାଣିପାରୁଛି? ଜାଣିପାରୁଛି। ଯେତେବେଳେ ଧନର ଅଭାବ ଘଟୁଛି, ସେଠୁ ଘରେ କ'ଣ ହଉଛି? କଳିଯୁଗ। ହଁ କି ନାହିଁ? ତେଣୁ ଅର୍ଥ କଳିଯୁଗରେ ଅର୍ଥ ହେବ ଅନର୍ଥର ସାଧନ। ବର୍ତ୍ତମାନ ସମୟରେ ଆମେ ଦେଖୁ 100 କି ନା 1000 କି 999 ଭାଗ ବ୍ୟକ୍ତି ବିଶେଷ ସୁଖ କାମନା କରନ୍ତି, କିନ୍ତୁ ଶାନ୍ତି କାମନା ବି କରନ୍ତି। ସୁଖ କାମନା କ'ଣ? ରାତି କୋଠା କରୁ, ଲୋକ ହଉ, ସେ ପଇସା ଆରମ୍ଭ କରିଦେଲା, ଆମେ କେମିତି କରିବୁ, ଏଇ ଭାବ ଯେତେବେଳେ ଆସିଲା, ସେ ଜାଣିପାରନ୍ତି ନାହିଁ ଆମେ କେତେ ଅବାଟକୁ ଚାଲି ଯାଉଛେ। ଆମେ ଯେଉଁ ପ୍ରଭୁଙ୍କ ପାଖରୁ ଆସିଛେ ବା ଆସିଛୁ, ସେ ପ୍ରଭୁଙ୍କ କଥା ଦେଖାଇଛୁ, ପ୍ରଭୁ ଆମେ ଗଲେ ତୋର କର୍ମଦୋଷ ଦହନ କରିବୁ। ଆମେ ସେ ପ୍ରଭୁଙ୍କୁ କଥା ଚିନ୍ତା କଲେ, ମାରେ ପଡ଼ିଗଲେ, ଖାଲି ମୋର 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 ଆମକୁ ସବୁ କ'ଣ କଲା? ଦାୟୀ କଲା। ତେଣୁ ପଡ଼ିଶା ଘରେ ଯେତେବେଳେ କୋଠା କଲେ, ମୁଁ କେମିତି ଗୋଟେ କୋଠା କଲି? ଈର୍ଷା ଭାବ ଆସିଲା। ସେ କ'ଣ କଲା? ଧନ ଉପାର୍ଜନ କଲା। ଅତ୍ୟଧିକ ଧନ ହେଇଗଲେ କ'ଣ ହେଉଛି? ପଚିଗଲା। ବୁଝିଯାଉଛି? ତେଣୁ ଧନ ଯୋଉଠି ମନେ ରଖିଥା, ତମେ କହୁଛୁ କଳି ହଉଛି ସେଇଠି। ଧନ ଯୋଉଠି କଳି ହଉଛି, ଏଇଟା ଆମେ କହୁଛୁ। ତମେ ସମାଜ ସହିତ ତାଳ ଦେଉଛି। ତୁଳସୀଦାସ କରି ବାଣୀଟିକି ଚିନ୍ତା କର, ତା ଅକ୍ଷର ଅକ୍ଷର ସତ୍ୟ
ନା ଅସତ୍ୟ। ତୁଳସୀଦାସ କହୁଛନ୍ତି ଅର୍ଥ ଲୋଭେ ସୁତ ବିନାଶ କରେ ପିତା ଜୀବନ। ବର୍ତ୍ତମାନ ତମେ ଦେଖ ନ୍ୟୁଜ ତମେ ଦେଖୁଥିବ ଏଇ ଅର୍ଥ ପାଇଁ, ଧନ ପାଇଁ, ଏଇ ଟଙ୍କା ପାଇଁ ପୁଅ କଣ କରୁଛି? ବାପାକୁ ବାଡ଼ି ମାରି ହଉନି। ଅର୍ଥ ଯୋଗୁ ନାରୀ ବିନାଶ ନିଜ ପତିର ପ୍ରାଣ। ଏଇ ଅର୍ଥ ପାଇଁ ନାରୀ ତ କଣ କରୁଛି? ସ୍ୱାମୀକୁ ମାରୁଛି। କିନ୍ତୁ ସେ ସ୍ୱାମୀ ହଉଛି ତା ପାଇଁ ଇଷ୍ଟ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ଗୋଟିଏ ନାରୀ ଦେବତା ପୂଜା କରିବାକୁ ହେଲେ ସ୍ୱାମୀର ପରମିଶନ ନେଇ ପୂଜା କରିବା ହେଉଛି ବିଧେୟ ଶାସ୍ତ୍ର ପ୍ରମାଣ। କିନ୍ତୁ ବର୍ତ୍ତମାନ ନାରୀ କଣ କରୁଛି? ନିଜର ସ୍ୱାମୀକୁ ପଇସା ପାଇଁ ମାରୁଛି। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପିତୃମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଗୋଟେ ପୁଅର ଇଷ୍ଟ ଉଚ୍ଛୁଣ୍ଡାର ହାତ। ସେ ଅର୍ଥ ପାଇଁ କଣ କରୁଛି? ଅର୍ଥର କାରଣ ହୁଇ ମିତ୍ର ମହାଭୋଗାରୀ। ମିତ୍ର ବୋଲନ୍ତି ବନ୍ଧୁ। ଏ ଅର୍ଥ ପାଇଁ କି ବନ୍ଧୁ କଣ ହଉଛି? ଭଗାରୀ ଯାଉଛି, ଶତ୍ରୁ ହେଇଯାଉଛି। ସିଏ ମଧ୍ୟ ତମକୁ ମାରିବାକୁ ପଛଉ ନାହିଁ। ଅର୍ଥ ଲୋଭୀ ଲୋକ ପ୍ରତ୍ୟକ୍ଷ ଅନ୍ଧାର କଣା ପରି। ଯିଏ ଅର୍ଥ ଲୋଭୀ, ଯୋଉ ବ୍ୟକ୍ତି ଲୋଭାଗ୍ରସ୍ତ ବ୍ୟକ୍ତି, ସେ ଅନ୍ଧାର କଣା ପରି। ଅନ୍ଧାର କଣା ସବୁ ଦେଖୁଥିବ, କିଛି ଦେଖାଯିବ ନାହିଁ। ଏତେ କଷ୍ଟ ଭୋଗୁଥିବ ତଥାପି ଜାଣିପାରିବ ନାହିଁ। ସେ ଖାଲି ଧନ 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 ହେଇ କଣ ହବ? ବିନାଶ ହେବ। ବୁଝିଯାଉଛି ନା? ତେଣୁ ପ୍ରଭୁ କହୁଛନ୍ତି, ଭାଗବତ ପ୍ରମାଣ ଦିଏ, ଧନ ଅର୍ଜନେ ଧର୍ମ କରି ତେବେ ପ୍ରାପତ ନର। ଧନ ଅର୍ଜନେ ଧର୍ମ କରେ। କୋଉ ଧନ? କୋଉ ଧନ? ଯୋଉ ଧନକୁ ଚୋର ଚୋରି କରି ନେଇପାରେ ନାହିଁ। ଯୋଉ ଧନକୁ ଭାଇ ଭାଗ ବାଣ୍ଟ କରିପାରେ ନାହିଁ। କୋଉ ଧନ? ଜ୍ଞାନ ରୂପକ ଧନ। ଧନ ଅର୍ଜନେ ଧର୍ମ କରି। ଯାହା ପାଖେ ପ୍ରକୃତରେ ଜ୍ଞାନ ଉଦୟ ହେଲା, ସିଏ ଧର୍ମର ମହତ୍ଵ ଜ୍ଞାନ। ତାର କଣ ହୁଏ? ତେବେ ପ୍ରାପତ ନର। ବୈରାଗ୍ୟ ଭାବ ଯେତେବେଳେ ଆସିଯାଏ, ସେ ସଦା ସର୍ବଦା ପ୍ରଭୁ ଚିନ୍ତା। ତେଣୁ ମନ ରଖିଥା, କଳି ଯୁଗରେ କଣ ହଉଛି? ଅର୍ଥ ଅନର୍ଥର ବୁଝି ହଉଛି? ଲୋଭ ମୃତ୍ୟୁର ଲକ୍ଷଣ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଗବା।